କିମ୍ବା 8କୁ 3ରେ ଫେଡ଼ିବା। ଆଇଦର 8କୁ 3ରେ ଫେଡ଼ିବା କିମ୍ବା 7କୁ 3ରେ ଫେଡ଼ିବା, ସେଇ ପୂର୍ବ ସଂଖ୍ୟା ଭଳି ସମାନ ଉତ୍ତର ଆସିବ। 7ରୁ 2 ଗଲେ ମଧ୍ୟ ସେଇ 5 ହେବ କିମ୍ବା 8ରୁ 3 ଗଲେ ମଧ୍ୟ 5 ହେବ ଏବଂ 2 ତିରି 6 ହେବ। ତେଣୁ ଦେଖ ପିଲେ, ଉତ୍ତର ଆସିଲା 56 ଆଉ 7 ଅଷ୍ଟା 56। ଆଚ୍ଛା ପିଲେ, ମୁଁ ଆଉ ଗୋଟେ ଦୁଇଟା ଫଟାଫଟ ତୁମକୁ ଆଧାର ଅଧିକ ଏବଂ କମ୍ ବିଷୟରେ ଆଉ ଟିକେ ଆଲୋଚନା କରିଦେଉଛି। ଧରି ନିଆଯାଉ ପିଲେ, ଆମେ ଗୋଟେ ସଂଖ୍ୟା ନେବା 14 ଏବଂ 15। 14 15 ହେଲେ ଏହା ମିଶାଣ 4କି ଯିବ, ଏହା ମିଶାଣ 5କୁ ଯିବ 15ରେ। ବର୍ତ୍ତମାନ ଦେଖ, 5 ଆଉ 4କୁ ଆମେ ଗୁଣିବା। 5 ଏବଂ 4କି ଆମେ ଗୁଣିଲେ ଉତ୍ତର ଆମର ଆସିବ 20 ଏବଂ 15ରେ 4 ମିଶାଇଲେ ଆମର ଉତ୍ତର ଆସିବ ଏପଟେ 19। ବାମ ପଟ ସଂଖ୍ୟା ଯେତେ ଅଙ୍କ ବିଶିଷ୍ଟ ହେଉ ସେଥିରେ ଆମର କିଛି ଅସୁବିଧା ହେବନି, କିନ୍ତୁ ଯଦି ଡାହାଣ ପାର୍ଶ୍ୱ ଅଙ୍କ ଏକ ଅଙ୍କ, ଯେହେତୁ ଆଧାର ଆମେ 10 ନେଇଛେ, ତା ଦେହରେ ଗୋଟିଏ ମାତ୍ର ଶୂନ ଅଛି ଅଙ୍କଟି, ତେଣୁ ଏଠି ଆମର ଦକ୍ଷିଣ ପାର୍ଶ୍ୱ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ହେବା ନିହାତି ଆବଶ୍ୟକ। 4 ପଞ୍ଚା 20, ଆମର ଯେହେତୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ଏଇ 19ରେ ଏପଟ ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଯେଉଁ 9 2ଟି ଅଛି ତାକୁ ଆମେ ଯୋଗ କରିଦେବା। ଏପଟକୁ ହେଲେ ଦକ୍ଷିଣ ପାର୍ଶ୍ୱରେ କେବଳ 0 ରହିଗଲା। ବର୍ତ୍ତମାନ ଆମର ଉତ୍ତର ପଳେଇ ଆସିବ କ'ଣ ନା 0କୁ 0 ରହିବ, 19ରେ 2 ମିଶିଲେ 21 ହେବ।